ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ଟ୍ୟୁଟୋରିଆଲକୁ। ଆଜି ଦେଖିବା +2 ପ୍ରଥମ ବର୍ଷ ରାଜନୀତି ବିଜ୍ଞାନର ୟୁନିଟ୍ 2, ଅର୍ଥାତ୍ ରାଷ୍ଟ୍ରର important 12ଟି ଫିଲ୍ ଇନ୍ the blanks. ଚାଲନ୍ତୁ ଆଲୋଚନା କରିବା। ଡ୍ୟାସ୍ ହେଉଛି ରାଜନୀତି ବିଜ୍ଞାନ ପଠନର କେନ୍ଦ୍ରବିନ୍ଦୁ। ଉତ୍ତର ହେଉଛି ରାଷ୍ଟ୍ର। କୋଶ୍ଚିନ୍ ନମ୍ବର 2, ଡ୍ୟାସ୍ ରାଷ୍ଟ୍ରର ସର୍ବଶ୍ରେଷ୍ଠ ଉପାଦାନ। ଉତ୍ତର ହେଉଛି ସାର୍ବଭୌମତ୍ୱ। କୋଶ୍ଚିନ୍ ନମ୍ବର 3, ରାଷ୍ଟ୍ରର ଡ୍ୟାସ୍ଟି ଉପାଦାନ ରହିଛି। ଉତ୍ତର ହେଉଛି 4। କୋଶ୍ଚିନ୍ ନମ୍ବର 4, ଜନସଂଖ୍ୟା, ଅଞ୍ଚଳ, ଡ୍ୟାସ୍ ଓ ସାର୍ବଭୌମତ୍ୱକୁ ନେଇ ରାଷ୍ଟ୍ର ଗଠିତ। ଉତ୍ତର ହେଉଛି ସରକାର। କୋଶ୍ଚିନ୍ ନମ୍ବର 5, ସରକାର ରାଷ୍ଟ୍ରର ଏକ ଡ୍ୟାସ୍। ଉତ୍ତର ହେବ ଉପାଦାନ। କୋଶ୍ଚିନ୍ ନମ୍ବର 6, ଡ୍ୟାସ୍ ରାଷ୍ଟ୍ରକୁ ଅନ୍ୟ ସଂଘମାନଙ୍କ ଠାରୁ ପୃଥକ କରିଥାଏ। ଉତ୍ତର ହେଉଛି ସାର୍ବଭୌମତ୍ୱ। ଦେଖିବା ଆଉ 6ଟି ପ୍ରଶ୍ନ ଦେଖନ୍ତୁ। କୋଶ୍ଚିନ୍ ନମ୍ବର 7, ଡ୍ୟାସ୍ ସଂଘମାନଙ୍କର ଏକ ସଂଘ। ଉତ୍ତର ହେଉଛି ରାଷ୍ଟ୍ର। କୋଶ୍ଚିନ୍ ନମ୍ବର 8, ଡ୍ୟାସ୍ଙ୍କ ମତରେ ରାଷ୍ଟ୍ରର ରାଷ୍ଟ୍ରତ୍ୱ ଓ ଆନ୍ତର୍ଜାତିକ ବ୍ୟକ୍ତିତ୍ୱ କେବଳ ଆନ୍ତର୍ଜାତିକ ସ୍ୱୀକୃତି ଦ୍ୱାରା ସମ୍ଭବ ହୋଇଥାଏ। ଉତ୍ତର ହେଉଛି ଓପେନହାଇମ୍। କୋଶ୍ଚିନ୍ ନମ୍ବର 9, ଡ୍ୟାସ୍ ହେଉଛି ରାଷ୍ଟ୍ରର ସର୍ବୋଚ୍ଚ କ୍ଷମତା। ଉତ୍ତର ହେଉଛି ସାର୍ବଭୌମତ୍ୱ। କୋଶ୍ଚିନ୍ ନମ୍ବର 10, ସାର୍ବଭୌମତ୍ୱ ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆସିଅଛି। ଉତ୍ତର ହେବ ସୁପରାନ୍ସ। କୋଶ୍ଚିନ୍ ନମ୍ବର 11, ଲାଟିନ୍ ଶବ୍ଦ ସୁପରାନ୍ସର ଅର୍ଥ ଡ୍ୟାସ୍। ଉତ୍ତର ହେବ ସର୍ବୋଚ୍ଚ। କୋଶ୍ଚିନ୍ ନମ୍ବର 12, ରାଷ୍ଟ୍ର ସଂଘମାନଙ୍କର ଏକ ଡ୍ୟାସ୍ ସଂଘ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, thanks.